ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆୟୁଷ ଆମ ସମ୍ମୁଖରେ ଓଡ଼ିଆ ସମାଚାର ପ୍ରସ୍ତୁତ କରୁଛି। ବଲିଉଡ ବେତରନ୍ ଅଭିନେତା ଦିଲ୍ଲୀପ କୁମାରଙ୍କୁ ଜୁଲାଇ 7ରେ ଦେହାନ୍ତ ହୋଇଛି। ଏହି ଅଭିନେତା ଗତ କିଛି ଦିନ ହେବ ଶ୍ୱାସ ସମସ୍ୟାରେ ପୀଡ଼ିତ ଥିଲେ ଏବଂ ଜୁନ୍ 30ରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ (CBSE) 2021-22 ଶିକ୍ଷାବର୍ଷ ପାଇଁ କ୍ଲାସ୍ 10th ଏବଂ 12th ବୋର୍ଡ ପରୀକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରିଛି। ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା ବଦଳରେ ଏକାଡେମିକ୍ ଅଧିବେଶନକୁ 2ଟି ସେମିଷ୍ଟରରେ ବିଭାଗ କରାଯାଇଛି ଏବଂ କୋଟି ଶେଷରେ ବୋର୍ଡ ପରୀକ୍ଷା କରିବେ। କରୋନା ଭାଇରସର ଡେଲ୍ଟା ଭେରିଏଣ୍ଟ ସମଗ୍ର ବିଶ୍ୱରେ ସଂକ୍ରମଣର ବୃଦ୍ଧି ଘଟାଇବାରେ ଲାଗିଛି। ଲାମ୍ବା ନାମକ ଅନ୍ୟ ଏକ ପ୍ରକାରର ନୂତନ ଉଦ୍ଦାମ ବିପଦ ଭାବରେ ଦେଖାଯାଉଛି। ଏହି ବିଷୟରେ ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। 2 ଥର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜୟୀ ହକି କିମ୍ବଦନ୍ତୀ କେଶବ ଦତ୍ତଙ୍କୁ ସ୍ୱାସ୍ଥ୍ୟ ରୋଗ ହେତୁ ବୁଧବାର ଦିନ 95 ବର୍ଷରେ ଦେହାନ୍ତ ହୋଇଛି। ଏହା କ୍ରୀଡ଼ା ପାଇଁ ଏକ ବଡ଼ କ୍ଷତି। ଆଜି ପାଇଁ ଆପଣଙ୍କ ସମ୍ମୁଖରେ ଓଡ଼ିଆ ସମାଚାର ସମାପ୍ତ କରୁଛି। ଧନ୍ୟବାଦ।